ନମସ୍କାର, ମୁଇଁ ଭୁଆସନ ଦେବୀ ଦଣ୍ଡନୃତ୍ୟର ସିରିଟି କହୁଛି। ଆଉ କେନ୍ ଯିବା? ଆଜି କଳାହାଣ୍ଡି ବିଶ୍ୱନାଥପୁର। ହଁ, କଳାହାଣ୍ଡି ବିଶ୍ୱନାଥପୁର ଯିବା। ଆଉ ସେନେ ମୟା ମଲିସ କରି ଭଲସେ ଏଇଟା ଏନ୍ଜୟ କର୍ମା, ଦେଖିବେ ଭାଇ ମାନେ। ଆଉ ସମସ୍ତେ ଏନ୍ଜୟ କର୍ମା, ଆମର କଳାହାଣ୍ଡିର ଭାଇମାନେ, କଳାହାଣ୍ଡି ଭାଇମାନେ ଆସିବେ। ଆଉ ଏଇଟା ଆମ ଡଣପାଟିର ଗୋଟେ ସିକ୍ୟୁରିଟି ଆଜ୍ଞା, ଆମ ମା ଭୁଆସନ ଦେବୀ ଡଣପାଟିର ଏଇଟା ସିକ୍ୟୁରିଟି ଆପଣମାନଙ୍କର ପିଆର ଲାଗି। ଆପଣ ଦେଖୁନ୍, ଏଇଟା ମୋର ସିକ୍ୟୁରିଟି, ଏଇଟା ସାର୍ ସାଲ୍ୟୁଟ୍ କରିଦେଉନ ଆଜ୍ଞାଙ୍କୁ। ହଁ ରାଇଟ୍। ଆର୍ ଦେଖୁନ୍, ଆଉ ଆଜି ଆମେ ବିଶ୍ୱନାଥପୁର ଯାଉଛୁଁ କଳାହାଣ୍ଡି। ସେ ଆମର ପାଖଆଖର ଭାଇମାନେ ଯେତେ ବି ଅଛ, ଆଜି ଆସ। ଆର୍ ଆମେ ଅଲରେଡ଼ି ଏଇଟା ବାହାରି ସାରିଲୁନ। ଆମ ଏଇଟା ନୂଆ ଗୋଟେ ନୂଆ ଭେରାଇଟିର ଗୋଟେ ସିକ୍ୟୁରିଟିଟା କରୁଛୁଁ ଏଇଟା। ହଁ ଆଜ୍ଞା, ହଉ ସାର୍। ଆଉ ଆସ ମୋର ଶ୍ରୋତା ବନ୍ଧୁ, ଆମର ସେ କଳାହାଣ୍ଡିକେ ବିଶ୍ୱନାଥପୁର ଆଜ୍ଞା, ସିକ୍ୟୁରିଟି ଆଜ୍ଞା। ବୋଲେ ଆପଣ କେନ୍ ପାର୍ଟିର ସିକ୍ୟୁରିଟି? ଆମେ ଏଇଟା ମା ଭାସନ ଦେବୀ ଦଣ୍ଡନର ସିକ୍ୟୁରିଟି ଆଜ୍ଞା। ବହୁତ ଧନ୍ୟବାଦ ସାର୍। ଆର୍ ଆପଣ ଆଜି ଆମେ ଯିମା, ଆଜି ଆମେ ଯାଉଛୁଁ ବିଶ୍ୱନାଥପୁର କଳାହାଣ୍ଡି। ଆଜ୍ଞା ନମସ୍କାର, ଆଜି ଆମେ ଯାଉଛୁ ବିଶ୍ୱନାଥପୁର କଳାହାଣ୍ଡି। ଆସୁନ୍, ଏନ୍ଜୟ କର୍ମା, ମସ୍ତି କର୍ମା, ମୌଜ କର୍ମା, ଡଣ୍ଡ ଦେଖ୍ମା, ଆଉ ବହୁତ ଏନ୍ଜୟ ବି କର୍ମା। ଆସ ଆସୁନ୍। ଲାୟନ ଭାଇ କହେ ପଦେ ଆରୁ ଆମେ ମାନେ ତ ଭଲ ଅଛୁ, ଆପଣ ମାନେ ବି ଭଲ ଥିବେ ବୋଲି ମୋର ଆଶା ବିଶ୍ୱାସ। ଆର୍ ଆଜି ବହୁତ ଦିନ ପରେ ଆଜି ଭେଟଘାଟ ହେଇଛୁ, ଆରୁ ଖାଲି ଝଲ ଟିକେ ଦେମି ମୋର ସବୁ ଆଡ଼େ ବୁନ୍ଦଲା ବେ। ହଁ ଗଜ ଗୋ ମନି ମୋର ଗେଲେଇ ରାନୀ ରେ ରେ ଗଜ ଗୋ ମନି ମୋର ଗେଲେଇ ରାନୀ ରେ ମତେ କରି ଦେ ଗାତ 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 କରି ଦେ ଗାତ ରଜା କେ ରେ ଲାଗେ ସୁର ତରେ ପି ମୋର ଛାତିର କରଜା। ଆସ ଆଜି ବିଶ୍ୱନାଥପୁର, ଆମର କେ ଲାଞ୍ଜଗଡ଼ ରୋଡ଼ରେ ଅଛେ। ଲାଞ୍ଜଗଡ଼ ରୋଡ଼ରେ ଅଛେ, ଢୁଲିଆଟି ହେବେ। ଆଉ ଆଜି ଆମର ଡଣ୍ଡରେ ପହଲା କରି ଗୋଟେ ଆମର ସିକ୍ୟୁରିଟି ରହିଲେ କହିଦିଅ। ଆଉ ଆମେ ସିକ୍ୟୁରିଟି ଆଜ୍ଞାଙ୍କୁ ବି ସୁଟିଂ କରାହେଇଛେ, ଛାଡ଼ବେ। ଆଉ ଗଣେଶ ପୂଜାରୁ ନୂଆ ନୂଆ ଭେରାଇଟି ଗୋଟେ ଗୋଟେ ଦେଖାମା। ଏଇଟା ଛୁଆମାନେ, ଏଇଟା ନମସ୍କାର, ମୁଇଁ ଭୁଆସନ ଦେବୀ ଦଣ୍ଡର ଗୋଟେ ସଦସ୍ୟ କହୁଛେ। ଆଜି ଆମର ପାର୍ଟିରେ ନୂଆ ହେଇକି ଗୋଟେ ସିକ୍ୟୁରିଟି ରଖୁନୁ, ଯେନ୍ଟାକି ଆମର ବନମାଲି ଦା। ଆଉ ଆମର ଯେତେ ବି ତାଙ୍କର ଅଣ୍ଡରରେ ଚଲବା ପାର୍ଟିଟା, ଜାଣା ବି ହଉ, ତାହାକୁ ବିନା ପରମିଶନରେ କିଏ ପଇସା ମାରିପାରିବେନି କି କେନ୍ ପିଲା କେନ୍ ଆଡ଼େ ଯାଇପାରିବେନି। ସିକ୍ୟୁରିଟି ଆଦେଶ, ଆମ ଯେତେ ବି ଦର୍ଶକ ବନ୍ଧୁମାନେ ଅଛନ୍, ସିକ୍ୟୁରିଟିକୁ ଆଦେଶ ନେଇକିରି ବି ପଇସା ମାରିଯିବେ। ଆଉ ଆଜି ଆମେ ଯାଉଛୁ ନର୍ଲା ପାଖ ବିଶ୍ୱନାଥପୁର, ବିଶ୍ୱନାଥପୁର। ଆର୍ ଯେତେ ବି ଦର୍ଶକ ବନ୍ଧୁମାନେ ଆସୁନ୍, ଆମର ଭୁଆସନ ଦେବୀ ଟିମ୍କେ ଯେତେ ବି ତିଆରି ଦେଇଛନ୍, ଯେତେ ବି ଭାଇ ବହିନୀମାନେ, ଆରୁ ଆସୁନ୍। ଆର୍ ଆପଣମାନଙ୍କର ଇ ସପୋର୍ଟ ଥାଉ, ଇ ସପୋର୍ଟ ଥାଉ। ଆରୁ ଆମର ଶେଷଦେବ ଦାହାକେ ଆମର ତ ଆମେ ତ ମୁଲି ପିଆର ଦେଇଛୁ, ଆପଣମାନେ ଟିକେ ଟିକେ ପିଆର ଦଉନ୍, ଉଣା ଅଧିକ ଟିକେ ରୋଜେକରି ବି ହଉ। ଆରୁ ଆମର ଟିମ୍କେ ବହୁତ ମାତ୍ରାରେ ଡାକୁନ୍, ବେଶୀ ତ ଆମେ ରେଟ୍ ନେଲୁ, ଆପଣଙ୍କୁ ଯେନ୍ତା ବି ଲାଗୁଥିବା, ଯେହେତୁ ଗୋଟେ ମ୍ୟାନେଜର ରାସ୍ତା ଜାଣିକରି, ରାସ୍ତା ଜାଣିକରି ଆପଣଙ୍କୁ ବି ଯେନ୍ତା ବି ଖୁସି ଲାଗୁଥିବା, ଆର୍ ଆମକୁ ବି ଖୁସି। ଆଇ ତ ଜାଣିଛନ୍ ସବୁ ପିଲାମାନେ ରେଟ୍ ମାନେ ନେଇ ବସିଲେନ, ଆରୁ ଡାକୁନ୍। ଆର ଆମକୁ ଯେତେ ବି ତାମାନେ ହେବା ମଜା ମଜଲିସ୍ କର୍ମୁ। ନମସ୍କାର, ମୋର ବକ୍ତବ୍ୟ ମନେ କରୁଛନ୍ ଆଜ୍ଞା ବନ୍ଧୁ। ନମସ୍କାର, ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ ଅଛି, ଆମ ଷ୍ଟିମ୍ ଭଲ ଅଛୁ। ଆର୍ ଆଜି ଯାଉଛୁଁ ଆମର ବିଶ୍ୱନାଥପୁର, ଆଉ ସେ କଳାହାଣ୍ଡି ସେଟା। ଆଉ ଯେତେ ବି ଆମର ଅଞ୍ଚଳର ଭାଇମାନେ ଅଛ, ସେ ଭାଇମାନେ ଯେତେ ବି ଅଛ, ଆସ, ଫୁଲ୍ ଏନ୍ଜୟ କର୍ମା, ଫୁଲ୍ ମସ୍ତି କର୍ମା। ଆଉ ଆପଣମାନଙ୍କର ପିଆର ଟିକେ ପୁଣା ଅଧିକ ଟିକେ ରୋଜି ଦେଇଥିବେ। ଆଉ ଆର୍ ବେଶୀ ତ ନାଇଁ କହେଁ, ଷ୍ଟିମ୍ ବସିଛନ୍ ସମସ୍ତେ, ଆଉ ରାଧା ଭାଇ ଗାଡ଼ି ଚଲଉଛନ୍, ଆଉ ଆମେ ଅଲରେଡ଼ି ବାହାରି ଗଲୁନ ଆଜ୍ଞା। ଆଉ ଆମର ସେଟା ଲାଞ୍ଜିଗଡ଼ ରୋଡ଼ରେ ବିଶ୍ୱନାଥପୁର ଅଛେ, ସେ ଗାଁରୁ ଲାଞ୍ଜିଗଡ଼କେ ଆରୁ 17-18 କିଲୋମିଟର ଅଛେ ସେମିତି। ଏଇଟା ପଛକେ ରହମୁ ଆମେ, ଆସୁନ୍ ମୋର ଶ୍ରୋତା ବନ୍ଧୁ, ଦର୍ଶକ ଦର୍ଶିକା, ମୋର ଅତି ସ୍ନେହ ଆଦର। ଆଉ ଯେତେ ବି ମୋର ତାମିଲନାଡ଼ୁ, ଗୁଜୁରାଟ, ମୁମ୍ବାଇ, ରାଜକୋଟ, ଯେତେ ବି ମୋର ଭାଇମାନେ ଆମର ଓଡ଼ିଶାବାସୀ ଯାଇକିରି ଯେତେ ବି କାମ କରୁଛ, ଆମର ଡଣ ଦେଖୁଛନ୍, ମୋତେ କମେଣ୍ଟ ମାଧ୍ୟମରେ ବି ଜଣାସନ୍,
ଇ ସସତ୍ୟମ ଆମର ଇ ବାହାରେ ଯେତେ ପିଲାମାନେ ଅଛନ୍ ନା ଟିକେ ଧରବ ବୋଲସନ୍ ସେ ଭାଇମାନଙ୍କ ଲାଗି ଇଟା ନା ଟିକେ ଧରିଲି। ଦେଖ ଭାଇମାନେ ଖୁସିରେ ରହ ଆର୍ ମୋର ଡର ଦେଖ ଡ୍ୟୁଟିରେ ଫିଲେ ଏନ୍ଜିଓ କର ଡର ଲଗ ଆରୁ ଏତିକି କହିବି ନମସ୍କାର। ଆମର ଟୁନୁ ଭାଇ ଦ୍ୱିପଦ କହିବେ। ପ୍ରିୟ ଦର୍ଶକ ବନ୍ଧୁ ଆପଣମାନଙ୍କ ଟୁନୁ ଢୁଲିଆ ଏଇଟା ପ୍ରୋଗ୍ରାମ ବାହାରୁଛୁ ଆଜି ବିଶ୍ୱନାଥପୁର ଆର ଆମର ପାର୍ଟି ବାଲି ଏଇଟା ସବୁ ଗାଡ଼ିରେ ଆଇଛେ ବର୍ତ୍ତମାନ ଏଇଟା ପରିବାର ଆମେ ସୁସ୍ରାତ ଆର ଆପଣମାନେ ଭଲ ଆମର ଆଶା ଆମେ ବି ବଢ଼ିଆ ଅଛୁ ଆର ଆମର ମହାନୁନ୍ ଆଜ୍ଞା କିଛି କହିବେ କହୁନ ସାର୍। ଆର ଆସୁନ ଆଜି ଶ୍ରୋତା ବନ୍ଧୁ ବିଶ୍ୱନାଥପୁର ଗାଁକେ ଆମେ ବାହାରି ଗଲୁନ ତୁସୁରା ହେଇଛୁ ମାଲ ବି ଆଇଛେ ସମସ୍ତେ ଅଛନ୍ ମୋର ଭାଇମାନେ ମୋର অতি সিনিয়র ভাই মানে সমস্ত বইছ আমার সুমর সুন্দরী আইছে আজি হ্যাঁ হ্যাঁ জানি তো মুই বেশি ভাল পাইছি হ্যাঁ গো হ্যাঁ আর চাপা খড়া ভি মোর হ্যাঁ সব কিছু সব ঠিক আছে আর সব